ଶେଷରେ ହାତ ଯୋଡ଼ି ଭୁଲ ଭାଗିଲେ ପିଣ୍ଟୁ। ସରକାରୀ ବସ୍ ଚଳାଇ ଚର୍ଚ୍ଚାକୁ ଆସିବା ପରେ ଭୁଲ ବୁଝିପାରିଲେ ପିଣ୍ଟୁ। ଶେଷରେ ଭିଡିଓ ଜାରି କରି ମାଗିଲେ ଭୁଲ। ରୂପା ପିଣ୍ଟୁ ଖୁସି। ୟୁଟ୍ୟୁବ୍ ଚ୍ୟାନେଲର ପିଣ୍ଟୁ ସରକାରୀ ଲକ୍ଷ୍ମୀ ବସ୍ ଚଳାଇ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଆଉ ଶେଷରେ ନିଜ ଭୁଲ ବୁଝି ପାରିଛନ୍ତି ପିଣ୍ଟୁ। ଭୁଲ ମାଗିବା ସହିତ ପିଣ୍ଟୁ କହିଛନ୍ତି, ମଣିଷ ମାତ୍ରକେ ଭୁଲ ହୋଇଯାଏ, ଯଦି ମୁଁ କୌଣସି ଭୁଲ କରିଛି ତେବେ ମୋତେ କ୍ଷମା କରିଦିଆଯାଉ, ମୋର ସରକାରୀ ବସ୍ ଚଳାଇବା ଉଚିତ ନଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ ବସ୍ ଚଳାଇଥିଲେ ସେତେବେଳେ କୌଣସି ଯାତ୍ରୀ ବସ୍ ଭିତରେ ନଥିଲେ, ହେଲେ ଲୋକେ କହୁଛନ୍ତି ଯାତ୍ରୀ ସିନା ବସ୍ ଭିତରେ ନଥିଲେ, ହେଲେ ସେହି ରାସ୍ତା ଦେଇ ଯାଉଥିବା ଲୋକଙ୍କ ସହିତ ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା ତେବେ ଦାୟୀ କିଏ ରହିଥାନ୍ତା। କେବଳ ଏତିକି ନୁହେଁ, ପିଣ୍ଟୁ ବିନା ତାଲିମରେ ବସ୍ ଚଳାଇ ତାଙ୍କର ଯଦି କୌଣସି କ୍ଷତି ହୋଇଥାନ୍ତା ତେବେ ସେଥିପାଇଁ ଦାୟୀ କିଏ ରହିଥାନ୍ତା। ଏମିତି ସାଧାରଣ ଜନତା ଅନେକ ପ୍ରଶ୍ନ କରିବା ପରେ ପିଣ୍ଟୁ ଶେଷରେ ନିଜେ କରିଥିବା ଭୁଲ ବୁଝିପାରି ଭିଡ଼ିଓ ମାଧ୍ୟମରେ କ୍ଷମା ମାଗିଛନ୍ତି। ଆଉ କହିଛନ୍ତି, ଭୁଲ ପାଇଁ କ୍ଷମା ମାଗୁଛି, ଏକଥାକୁ ଆଉ ଆଗକୁ ବଢ଼ାନ୍ତୁ ନାହିଁ। ଡ୍ରାଇଭରଙ୍କ ଚାକିରିରେ କୌଣସି ଆଞ୍ଚ ଆସିଲେ ତାଙ୍କୁ ଖରାପ ଲାଗିବ, ଡ୍ରାଇଭର ବିନା ଦୋଷରେ ହଇରାଣ ହୋଇଯିବେ। ତେବେ ପିଣ୍ଟୁଙ୍କ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଅନେକ ଜଣ ପିଣ୍ଟୁକୁ କ୍ଷମା କରି ଦେଉଥିବା ବେଳେ ଅନେକ ଜଣ କମେଣ୍ଟ ମାଧ୍ୟମରେ କହିଛନ୍ତି କି ଏମିତି କରି ପିଣ୍ଟୁ ଭୁଲ କରିଦେଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।